ମଙ୍ଗଳବାର ଦିନ ସକାଳୁ ମୁଁ ଆସିଗଲା ବେଳେ ଜଣେ ଠେଙ୍ଗଡ଼ ବରି ଠେଙ୍ଗଡ଼ର ଆସାମି ଆସି ପହଞ୍ଚିଲେ। ପହଞ୍ଚିବା ପରେ ମୁଁ ତାଙ୍କୁ ପଚାରିଲି ପ୍ରଶ୍ନ, କେଉଁ ତୁମ ଘର କେଉଁଠି ନା ଆମ ଘର ତୁମର କ'ଣ ଅଛି, ତୁମେ କିଏ? ମୁଁ କହିଲି ନାହିଁ, ଆମେ ଏଇ କୋଲସାହି ପାଟଣା ଲୋକ, ଆଉ ଏଠୁ ମହରମ ଯାଉଛି କ'ଣ ନା? ହଁ ମହରମ ଯିବ, କେତେ କ'ଣ ଅଛି? ଆଉ ମହରମ ଯିବ, ମୁଁ କହିଲି ରାତି ଅଧରେ କାହିଁ ମହରମ ଚାରି ଅଚଳ କରୁଛ? ଆଉ ନା ଆମେ ଲିଗାଲ ପଏଣ୍ଟ, ମୁଁ କହିଲି ଲିଗାଲ ପଏଣ୍ଟ ଯଦି ଆପଣ ଦେଖାନ୍ତୁ। ସେ ସେଠୁ ମୋତେ ଉତ୍ତର ଦେଲେ, ଆଉ ତୁମର ଯାହା ପଚାରିବ ତୁମ MLକୁ ପଚାରିବ, ବିଧାୟକକୁ ଆଉ ନୀରବ ବାବୁକୁ, ଏଗୁଡ଼ା ମୁଁ ମିଟିଂ କରିଛି, ମିଟିଂ କରି ପଇସା ଦେଇଛି, ମୁଁ ମହରମ ନେବି।